ଯୋଉଟା କି ସେ ଫୋନ କାଢିଲା ପାଖରୁ ସିଏ ପୁରା ମାନେ ଭାଷା ଆରମ୍ଭ କଲେ, ଭାଷା ଏମିତି ଭାଷା କଲେ, ହାର୍ଡ ଭାଷା ପୁରା କହିଛନ୍ତି ବି କହିହବନି। ଆଉ ଯୋଉଟା କି ତାଙ୍କୁ ମାନେ ପିଠି ପୁରା ଏତେ ଜୋର ବାଡ଼େଇଛନ୍ତି, ମାନେ ଗୋଡ଼ ପାଖରୁ ପିଠି ପୁରା ବାଡ଼େଇ ଦେଇଛନ୍ତି ମୁଣ୍ଡ ପର୍ଯ୍ୟନ୍ତ ଅଳ୍ପକେ। ମୁଁ ଏସପି ଅଫିସ ଆଗରେ ଧାରଣା ଦେବି, ସଭା ଶେଷରେ ଯଦି ମୋତେ ନ୍ୟାୟ ନ ମିଳେ ମୁଁ ଏସପି ଅଫିସ ଆଗରେ ନିଜେ କିରୋସିନ ବିନା ପେଟ୍ରୋଲ ପକାଇ ମୁଁ ନିଜେ ଜାଳି ହେଇଯିବି, କାରଣ ଏଇ ଅପମାନ ମୁଁ ସହିପାରିବିନି, ମୋତେ ବହୁତ ପିଟିଛନ୍ତି ସେମାନେ, ନ୍ୟାୟ ମୋତେ ଦରକାର। ପିଟି ପିଟି ଯୁବକଙ୍କୁ ଲହୁଲୁହାଣ କଲା ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ପୋଲିସ। ବଟି ନ ଦେବାରୁ ପୋଲିସ ଜଣେ ମଞ୍ଚ କଳାକାରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଶନିବାର ରାତ୍ରି ସମୟରେ ଆଗରପଡ଼ା ଥାନା ଅଧୀନ ତେଲନଟି ଗ୍ରାମର ଗୋପୀନାଥ ନାୟକ ନିଜ କାମ ପାଇଁ ବାହାରକୁ ଆସିଥିଲେ ଏବଂ କାମ ସରିବା ପରେ ନିଜ କାର ଯୋଗେ ଭଦ୍ରକରୁ ରାମପୁର କେନାଲ ଦେଇ ବାଲି ପୋଖରୀ ଯାଉଥିଲେ। ଏହି ସମୟରେ ଆଗରପଡ଼ା ପୋଲିସ କାଣ୍ଡବା ପୋଲ ନିକଟରେ ତାଙ୍କ ଗାଡ଼ିକୁ ଅଟକାଇବା ସହ ଗାଡ଼ିରୁ ଓହ୍ଲାଇବାକୁ କହିଥିଲେ ଏବଂ ଗାଡ଼ିର କାଗଜପତ୍ର ମାଗିଥିଲେ ଏବଂ ପରେ ଯୁବକ ଜଣକ ଗାଡ଼ିର ସମସ୍ତ କାଗଜପତ୍ର ଦେଖାଇବା ପରେ ଚାରି ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଜଣେ ପୋଲିସ କର୍ମଚାରୀ ତାଙ୍କ ମାଙ୍କୁ ଆକ୍ଷେପ କରି ଖରାପ ଭାଷା ପ୍ରୟୋଗ କରିବା ସହ କେତେ ଟଙ୍କା ରଖିଛୁ ଦେ ବୋଲି କହିଥିଲେ ଏବଂ ଯୁବକ ଜଣକ ଫୋନ ପେରେ ଟଙ୍କା ଅଛି ବୋଲି କହିଥିଲେ। ଏହି ସମୟରେ ପୋଲିସ ନିଶାସକ୍ତ ଅବସ୍ଥାରେ ଅସଭ୍ୟ ଭାଷାରେ ତାଙ୍କୁ ଗାଳି ଗୁଲଜ କରିବା ସହ ତାଙ୍କ ମୋବାଇଲ ଫୋନକୁ ପୋଲିସ ଛଡ଼ାଇ ନେଇଥିବା ସେ ଅଭିଯୋଗ କରିଛନ୍ତି। କଥା କିଛି ନାହିଁ ମାରୁଛନ୍ତି କାହିଁକି ପଚାରିବାରୁ ପୋଲିସ ତାଙ୍କ ତଣ୍ଟିକୁ ଚିପି ଧରିଥିଲା। ଏତିକି ସମୟରେ ଯୁବକ ଜଣକ ଖସି ଯିବାକୁ ଚେଷ୍ଟା କରୁଥିବା ବେଳେ ଜଣେ ପୋଲିସ କର୍ମଚାରୀ ତାଙ୍କ ପଛପଟୁ ଗୋଇଠା ମାରିଥିଲେ, ଫଳରେ ଯୁବକ ଜଣକ ତଳେ ପଡ଼ିଯାଇଥିଲେ। ଆଉ ପୋଲିସ କର୍ମଚାରୀମାନେ ଭ୍ୟାନ୍ରୁ ବାଡ଼ି ଖୋଲି ତାଙ୍କୁ ନିର୍ଧୁମ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ଯୁବକ ଜଣକୁ ପ୍ରଥମେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିବା ପରେ ଭଦ୍ରକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ଯୁବକଙ୍କ ସ୍ତ୍ରୀ ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଥିଲେ। ଏହାପରେ ଘଟଣାର ତଦନ୍ତ ଚାଲିଛି ଓ ଦୋଷୀମାନଙ୍କ ପ୍ରତି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାମଦେବ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୁଁ ଆକ୍ଚୁଆଲି ଜଣେ ମଞ୍ଚ କଳାକାର, କାଲି ମୁଁ ମୋ କାମରେ ଆସିଥିଲି ଭଦ୍ରକ, ତ ଭଦ୍ରକରୁ ଘରକୁ ଫେରୁଥିଲା ବେଳେ ରାତି 11:30 ମୋତେ ଆମର ଆଗରପଡ଼ା ପେସିଆର ଭ୍ୟାନ୍ ପେଟ୍ରୋଲିଂ ଦାୟିତ୍ୱରେ ଯେଉଁ ଥିଲେ ଚାରିଜଣ ଷ୍ଟାଫ୍ ସହିତ ଗାଡ଼ି ମୋତେ ଆଗକୁ ମୋ କାର୍ ଆଗରେ ଠିଆ କରିକି ମୋତେ କାଗଜପତ୍ର ଯାଞ୍ଚ ଆଳରେ ଠିଆ କଲେ ଏବଂ କାଗଜପତ୍ର କୌଣସି ଫଲ୍ଟି ନ ପାଇଲା ପରେ ମୋତେ ପଇସା ମାଗିଲେ। ମୁଁ ଯେତେବେଳେ କହିଲି ପଇସା କାହିଁକି ଦେବି, ତ ଅତିରିକ୍ତ ମାନେ ପୁରା ମାନେ କ'ଣ କହନ୍ତି ମାନେ ଯେଉଁ ଭାଷା ମାନେ କହିହେବନି ମୁହଁରେ, ସେଇ ଭାଷାରେ ମୋତେ ପୁରା ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ମୋତେ ଝୁଙ୍କେ ପିଟିଲେ। ଖାଲି ମୋ ମୋବାଇଲ ଆଉ ମୋ ସୁନା ଚାନ୍ଟି ଥିଲା ତାକୁ ଛଡ଼େଇ ନେଇଛନ୍ତି। ମୋତେ ପଇସା ଦେବୁନି ନା ମାଗେ ତୋତେ ମାରିଦେବୁ କହି ମୋତେ ଖାଲି ଅଧେ ଘଣ୍ଟେ କାଳ ପିଟିଛନ୍ତି। ମୁଁ କହିଲି ମୋତେ କ୍ୟାସ୍ ନାହିଁ, ଫୋନ୍ ପେ'ରେ ଦେବି। କହିଲା ମୋତେ ବାଣ୍ଡାଳ ଭାବୁଛୁ, ଫୋନ୍ ପେ'ରେ ଦେବୁ ମାନେ ଆମେ କାନି ମରିବୁ, କାଲିକି ଏଫ୍ଆଇଆର୍ କରିବୁ। ବାଣ୍ଡ ଫୋନ୍ ପେ ଦେଖୁଛି, କହିଲି ମୋବାଇଲଟା ଛଡ଼େଇ ନେଲେ ମୁଁ ଗୋଟେ, ସେ ଚାରି ଜଣ ଥିଲେ ଆଗରପଡ଼ା। ହଁ ମୁଁ ସେ ଡ୍ରାଇଭରକୁ ଚିହ୍ନିଛି, ଆଉ ଜଣେ ଯିଏ ମୋତେ ମାସ ଦେଖିଛି ସିଏ ବୋଲେରୁ ଆମର ପିସିଆର୍ ଭ୍ୟାନ୍। ନା ମୁଁ ଜାଣିନାହିଁ ପୋଲିସ ଷ୍ଟାଫ୍, ମୁଁ ନା ଜାଣିନାହିଁ ବାକି ବୋଲେରୁ ପିସିଆର୍ ଭ୍ୟାନ୍ ଆମର ଆଗରପଡ଼ା ଯେଉଁ ପେଟ୍ରୋଲିଂ ଗାଡ଼ି ସେଥିରେ ଆସିଥିଲେ। ତ ମୋବାଇଲଟାକୁ ଛଡ଼େଇଲେ, ଛଡ଼ିଲା ପରେ ମୋତେ ଗାଡ଼ି ଲାଷ୍ଟକୁ 0146 କଟକ ନମ୍ବର ଓଆର୍ ନମ୍ବର ଅଛି, ଆଉ ସିଏ ମୋତେ ମୋବାଇଲଟା ନେଇଗଲେ। ନେଲା ପରେ ମୋବାଇଲଟା କ'ଣ ପାଇଁ ନେଉଛନ୍ତି, ଏମିତି ହାତ କାଇଁ ଉଠୁଛନ୍ତି, ମାନେ ଏଇ ଯେଉଁ ପଚାରିବା ଭିତରେ ସେ ପୁରା ଆଉଟ୍ ଅଫ୍ ପୁରା କଣ୍ଟ୍ରୋଲ୍ ଥିଲେ, ଯେଉଁଟା ମଦ ପିଇକି ପୁରା ଚୋର ହେଇକି ଥିଲେ। ସେମାନେ ମୋତେ ଚିହ୍ନିନାହାନ୍ତି, ଜାଣିନାହାନ୍ତି ଗୋଟେ ମଣିଷ ବୋଲି ସେ ଜାଣିପାରିଲେନି। ମୋତେ ଭୟଙ୍କର ପିଟିଲେ ଏବଂ ଗୋଟେ 13 ଗ୍ରାମର ଚେନ୍ଟେ ବି ପିନ୍ଧିଥିଲି, ସଚିନ ମଡ଼େଲର କେଡିଏମ୍ର, ଏଇ ଦେଢ଼ 2 ବର୍ଷ ହେଲା ମୁଁ କରିଥିଲି ସେ ଚେନ୍ଟିକି। ମୋ ବେନିଆନ୍ ସହ ସେ ଚେନ୍କୁ ଫଟେଇକି ନେଇଛି, ବେନିଆନ୍ ଚିରିକି ସେ ଚେନ୍ ସହ ଆଉ ମୋ ମୋବାଇଲ ନେଇଛନ୍ତି, ପଇସା ନେଇ ମୋତେ ବହୁତ ମାରିଛନ୍ତି, ଅଧେ ଘଣ୍ଟା କାଳ ପିଟିଛନ୍ତି। ତେଣୁ ମୁଁ ମୋ କାର୍ ଭିତରୁ ଧାଇଁକି ପଳେଇ ଆସିଲି, ଆସିକି ହଁ ମୁଁ କାର୍ ଆଗେ ମୁଁ ପଳେଇ ଆସିଲି ମୋ କାର୍ ଭିତରୁ ଧାଇଁକି, ତାପରେ କାର୍ରୁ ହେଇଛି ମୁଁ ଥାନାକୁ ଆସିଲି କାଲି। କାଲି ମୋତେ କହିଲେ ଯେ ଥିଲେ ଥାନାରେ, ସେ କହିଲେ କି କାଲି ସକାଳୁ ଆସ, ତ ଆଜି ସକାଳୁ ମୋ ପାଖରେ ତ ମୋବାଇଲ ନାହିଁ, ପ୍ୟାଣ୍ଟ ସାର୍ଟ ସବୁ ଫାଟି ଦେଇଛନ୍ତି, ଆଉ ମୁଁ କ'ଣ କରିବି ସେଠି। ମୋ ଘର ମିସେସ୍ ନମ୍ବରକୁ କଲ୍ କଲା ପରେ ଘର ଲୋକ ପହଞ୍ଚିଲେ, ଆସିକି ଏବେ ଏଫ୍ଆଇଆର୍ ହେଇଛି ତାଙ୍କ ନାଁରେ ଆମ ଆଗରପଡ଼ା ଥାନାରେ। ହଁ ମେଡ଼ିକାଲକୁ ଆଗରପଡ଼ାର ପୋଲିସର ଇଏ ସେ ଆସିଥିଲେ ଆଜ୍ଞା। ମୋତେ ନ ମିଳିଲେ ମୁଁ ଖୋଜି ଖୋଜିକି ଯିଏ ମୋତେ ପିଟିଛି ଯେଉଁ ଥାନାରେ ଥିବ ମୁଁ ତାକୁ ସେଇମିତି ପିଟିବି। ମୁଁ ଥାନାବାଲା ଯଦି ମୋ କଥା କିଛି ନ ବୁଝନ୍ତି ମୁଁ ଏସ୍ପି ଅଫିସ୍ ଯିବି, ଡିଜି ପାଖକୁ ଯିବି, କଲେକ୍ଟର ପାଖକୁ ଯିବି, ଆଇନର ଯେତେ ଶେଷ ପର୍ଯ୍ୟନ୍ତ ସୀମା ଅଛି ଆଇନକୁ ଧରିକି ମୋତେ ନ୍ୟାୟ ଯେଉଁଠି ମିଳିପାରିବ ସେହି ପର୍ଯ୍ୟନ୍ତ ମୁଁ ପ୍ରସ୍ତୁତ ଅଛି। ମୋ ପରିବାର ଲୋକ ସହିତ, ମୋ ସାଙ୍ଗସାଥି ସହିତ, ମୋ ବନ୍ଧୁବାନ୍ଧବ ସହିତ, ମୋ ସପୋର୍ଟରମାନଙ୍କ ସହିତ ମୁଁ ନିହାତି ଭାବରେ ପହଞ୍ଚିବି ସେହି ଜାଗାର ଯେଉଁଠି ମୋତେ ନ୍ୟାୟ ମିଳିବ। ଏଇଥିପାଇଁ
आज कम्प्लेन करने आसी जे जे मो स्वामी काली राती रे जोटा कि सी जो मंच कलाकार सी हूँ काली राती रे जाइले जो प्रोग्राम डिस्कशन बाबदे से फेरू फेरू टिके लेट हो गला जोटा कि मुझे साढ़े आठटा समय मुझे कल करी कहले कि मुझे घर को फेरुची आ जो कि साढ़े आठटा पर एगारटा पाखापाखि समय जिते बड़े कल कली आउ पाइले ना जोटा कि रिंग हो उठाऊ न था मुझे कि कौन पर उठा ना कन्फ्यूज पड़गली दीथर रिंग तीन थर खंडे रिंग कली तथा उठाऊ ना मोबाइल स्विच अफ कंटिन्यू स्विच अफ देखे मुझे राति जाक भी अनिद्रा हेली आउ पाइली ना आते भी बहुत कष्ट होता है कि कड़े गले कौन ना आउ ठीक साढ़े आठटा नौटा समय रे सी टे सुस्थ बोधे लगला कि आउ का मोबाइल मत कल आसला जे सी कल कले कि ये हूँ मामा मत मु आगरपड़े अच्छी मुझे कौन पर अच ना मु मेडिकल अच्छी मुझे कौन पर मेडिकल अच्छे जे तुम कौन असुविधा है कहले कि मत कल पुलिस एमती पार्टी मुझे कौन पर पार्टी कहले राति मत से छक पाखे सी मो गाड़ी सामने पूरा आणिक ट्राभेल रखी दे चारज जाक पूरा ड्रिंक्स प्रबल मात्रा करते मत फास्ट पचारे कि आज गाड़ी में हूँ कागज पत्र डीएल सब ठीक ठाक अच्छी तो सी कहले कि हाँ जोटा कि देखले ये पैसा मागिले कि सी कहले हूँ मोर फोन पे अच्छी जोटा कि सी फोन काढ़ा पाखर सी पूरा मानने भाषा आरंभ कले भाषा एमती भाषा कले हार्ड भाषा पूरा कही भी कही हेनी आउटा कि मानने पिठी पूरा एत जोर बाडे मानने गोड़ पाखर पिठी पूरा बाडे मुंड पर्यंत अल्पके मोबाइल भी नहीं जाइ सुना चेन भी नहीं चाहते 12-13 ग्राम रोटा कि बेक भी एमती बागरे चिपिंट आउटा कि अणनिश्वास कल भी मारी था सेमती भी रडी छाड़ी कादूँ कहूँ बहुत कष्ट लगता है जदि एमती कम कर पुलिस तेल आम कौटू सुरक्षा पाइबू जोटा कि मानने जो मैंने खाकी पोशाक खाकी पोशाक से मर्यादा रखी पार्चन तो सी जे एत बड़ मंच कलाकार जोटा कि जूनियर बाबू आज की ओडिशा रे भी स्टाण हवा कि सी जा देखिपर भी यूट्यूब भी तर आत कि मीछ आ जोटा कि सी राति आसबे ही घर को फाइनाल जदि आसबे ये पुलिस सुरक्षा देवा कथा पुलिस है से तो छिटाई भाई हो मोबाइल छड़े जे कि चेन छड़ की नहीं हो बाडौं जे आमे कौन भाविबु आम स्वामी माने जाउचंती जे प्रोग्राम करूचंती कि सुरक्षा देबे बाटर अछंती पुलिस तल त पुलिस है कि तांको माने सुरक्षा देई पन्नती तांको डकैत भले होचन तले आमे काठ सुरक्षा मागिबु तले एटा केते दूर जुक्ति जुक्त ये माने पुलिस हो पई योग्य तो मु सेडा चाहूची कि सेमानंकु माने एते प्रकार दंड दिया जाउ तांकर माने से खाकी पोशाकर अधिकार नै पिंदिबा पई आउ सही भलिया प्रॉपर्ली लीगली एक्शन निया जाउ मोर एतिक अनुरोध तांकु माने एत्ते दंड दिया जाउ एत्ते दंड दिया जाउ जे तांकु माने जहा भी ने माने करा जाउ तबे लोकंकु सुरक्षा दायित्व रेथिबा पुलिस कर्मचारी जदि एपरि घटना घटाइबे तबे जनसाधारणको पुलिस उपरे कोण आस्था ओ विश्वास रहइबो ताहा एबे बडो प्रश्न सृष्टि करिछि ना बर्तमान से दुटा केस है 244-245 दुटा केस है बर्तमान तदंताधीन अच्छी बर्तमान जो आमर जो मानक अभियोग अच्छी से बर्तमान रिजर्व ऑफिस अणाई रिजर्व ऑफिस को आटा तदंतर जहाँ बाहर तार कार्य नष्ट हे कहीं पुलिस ना बर्तमान तदंतर अच्छी मुझे तदंत है जमापड़ सर कैसे एवं तो सर चार जन से नाका चलता पुलिस नाका चलता सेटा तदंत पर पूरा डिटेल कह बर्तमान 244 नंबर केसटा महेन्द्रगिरी एस आई जो तर अभोग आ 245 हूँ जो अभोग कर सी तर जहाँ से केस रिपोर्ट अच्छे से कहो सर सर अभियोग चार जन पुलिस कर्मचारी थे निशाशक्त अवस्था मारे ना से तदंत पर कहो सर तदंत जेहेतु हूँ बर्तमान अंडर द इन्वेस्टिगेशन से कहते हैं पुलिस थाना सीसीटीवी जांच करना प्रथम निश्चित स्त्री आसोग
ତ ନିଶ୍ଚିତ ଭାବରେ 244 କେସ୍ ହବା ତ ତାଙ୍କ ସ୍ତ୍ରୀ ନାହିଁ, ସ୍ତ୍ରୀ ପକ୍ଷରୁ, କିନ୍ତୁ ପୋଲିସ କ'ଣ କଲା, ଆଗର ପୋଲିସ କ'ଣ କଲା ନା 244 କେସ୍ କଲା ଯେଉଁ ମହେନ୍ଦ୍ର ଗିରିଙ୍କର ଆଗର କଲା ଦୋଷୀ ପହଞ୍ଚିଲା ନାହିଁ, ଯେହେତୁ ବର୍ତ୍ତମାନ ସେଇଟା 2 କେସ୍ ହେଇଛି, କେସ୍ ହେଲା ପରେ ଯାହା ତଦନ୍ତ ପରେ ସେଇଟା ଯାହା କାର୍ଯ୍ୟ ଯାହା ଆସିବ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। चारजन भितर सर एएसआई जणे जणे कनस्टेबल दि जण होमगार्ड जणे होमगार्ड ड्राइवर आ जणे होमगार्ड भद्रक्रु साईशंकर महाकाल को रिपोर्ट समय लाइव।